ଏବେ ତ ଆଉ ମାନେ ଯେଉଁ ସବୁବେଳେ କୁହନ୍ତି ସେ ଶବ୍ଦ ବା ସେ ସ୍ୱରଠାରୁ ନିଶବ୍ଦ ହୋଇଗଲା ଆଜି, ତେଣୁକରି ବଟ୍ ଗୋଟିଏ କଥା ମୁଁ କହିବି, ଯେଉଁ କଥା ଗୁଡ଼ିକ ସେ କହିଛନ୍ତି ବା ଯେଉଁ ରାଜନୈତିକ ଚିନ୍ତାଧାରା ବିଚାରଧାରାର କଥା ସେ ସବୁବେଳେ ପ୍ରତିପାଦନ କରିଛନ୍ତି ଆଉ ବହୁତ ସ୍ପଷ୍ଟବାଦିତାର ସହ ତାକୁ ପ୍ରତିପାଦନ କରିଛନ୍ତି, ସେଇଟା ଆମ ସମସ୍ତଙ୍କ ପାଇଁ ଆଜିର ଯେଉଁ ରାଜନୀତିର ପରିପ୍ରେକ୍ଷୀ ରହିଛି ସେଥିରେ ତ ଅନେକ କଥା ତାଙ୍କଠୁ ଶିଖିବାର ରହିଥିଲା। ତେଣୁକରି ମୋର ଯଦି ମୋତେ କହିବେ, ମୋର ସୌଭାଗ୍ୟ ବହୁତ ସମୟ ମୋତେ ମିଳିନି ତାଙ୍କ ସହିତ, ହୁଏତ ଅନେକ ଲୋକଙ୍କୁ ମୁଁ ଶୁଣୁଥିଲି ଟେଲିଭିଜନ ମାଧ୍ୟମରେ 30 ବର୍ଷ 40 ବର୍ଷ 50 ବର୍ଷର ତାଙ୍କର ସାଙ୍ଗରେ ବା ସହଯୋଗୀ ଭାବରେ ସେମାନେ କାମ କରିଛନ୍ତି, ଏତେ ସମୟ ତ ନୁହେଁ, କିନ୍ତୁ ଏଇ 10-15 ବର୍ଷର ମୋର ଯେଉଁ ରାଜନୈତିକ ଜୀବନ ତା ଭିତରେ କିଛି ସମୟ ମୋତେ ମିଳିଛି ତାଙ୍କର କନଷ୍ଟିଚୁଏନ୍ସିକୁ ଯିବା ପାଇଁ ହେଉ ବା ଘରକୁ ଆସିବା ପାଇଁ ବା ତାଙ୍କର ମନ୍ତ୍ରାଳୟ ଭିତରେ ଯାଇକି ଦେଖା କରିବା ପାଇଁ। ସବୁବେଳେ ସେ କଥା ଯେଉଁ କଥାଗୁଡ଼ିକ ସେ କୁହନ୍ତି ରାଜନୀତିର ଚିନ୍ତାଧାରା, ଆଜିକା ଦିନରେ ଭାବିବା ବି ସେଇଟା କଷ୍ଟକର ହୋଇଯାଏ ଲୋକମାନଙ୍କ ପ୍ରତି ଯେ କେମିତି ଆମେ ଏଇଟାକୁ ବ୍ୟକ୍ତ କରିବା। ତେଣୁକରି ସେମିତି ଅନେକ କିଛି କଥା ରହିଛି ଯେଉଁ କଥାଗୁଡ଼ିକ ମୁଁ ଭାବୁଛି ଯେ ଯେତିକି ମୁଁ ଶୁଣିଛି ଯେତିକି ଜାଣିଛି ସୋ ଭବିଷ୍ୟତରେ ନିଶ୍ଚିତ ଭାବରେ ମୋର ଯେଉଁ ରାଜନୈତିକ ଧର୍ମ ରହିଛି ସେଥିରେ ପାଳନ କରିବା ପାଇଁ ବା ଅନେକ ଶିକ୍ଷଣୀୟ କଥା ରହିଛି ଯାହାକୁ ଯଦି ଆପଣ ତାକୁ ଉପଯୋଗ କରିପାରିବେ ମୁଁ ଭାବୁଛି ଯେ ନିଶ୍ଚିତ ଭାବରେ ସମାଜର ହିତ ହେବ ସେଥିରେ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।